ଗଞ୍ଜାମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗତବର୍ଷ ବିଦ୍ୟାଳୟ ଛାଡ଼ିଛନ୍ତି 3600 ପିଲା। ହାଉସ୍ ହୋଲ୍ଡିଂ ସର୍ଭେରୁ ଧରା ପଡ଼ିଲା ସତ। ପ୍ରାଥମିକ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ମୋ ସ୍କୁଲ ସ୍ମାର୍ଟ ସ୍କୁଲ ଭଳି ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଇଏ ହେଉଛି ବାସ୍ତବତା। ଗଞ୍ଜାମରେ ଗୋଟିଏ ବର୍ଷରେ ବିଦ୍ୟାଳୟ ଛାଡ଼ିଛନ୍ତି 3600 ଛାତ୍ରଛାତ୍ରୀ। ଘରକୁ ଘର ବୁଲି ହୋଇଥିବା ସର୍ବେକ୍ଷଣରୁ ଆସିଛି ଏଭଳି ସଙ୍ଗୀନ ତଥ୍ୟ। ସର୍ଭେ ରିପୋର୍ଟ ଅନୁସାରେ 16-18 ବର୍ଷ ଭିତରେ 36 ଜଣ ବିଦ୍ୟାଳୟ ଛାଡ଼ିଥିବା ବେଳେ 11-13 ବୟସ ଭିତରେ 134 ଜଣ, 14-15 ବୟସ ଭିତରେ 793 ଜଣ ଏବଂ 16-18 ବର୍ଷ ଭିତରେ ସର୍ବାଧିକ 2630 ଜଣ ବିଦ୍ୟାଳୟ ଛାଡ଼ିଛନ୍ତି। କେଉଁଠି ବିଦ୍ୟାଳୟ ଅଭାବ ତ ଆଉ କେଉଁଠି ଶିକ୍ଷକ ଅଭାବ। ଅନେକ ବିଦ୍ୟାଳୟରେ ପାଇଖାନା କି ପାଚେରୀ ନାହିଁ। ଆର୍ଥିକ ସଙ୍କଟରୁ ଅନେକ ପିଲା ପାଠ ଛାଡ଼ୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆପଣ ଚିନ୍ତା କରୁନାହାନ୍ତି, ସ୍କୁଲ ଅଛି, ଆପଣ ଶିକ୍ଷକ ଅଭାବ, ଅଭିଭାବକ ଅଛନ୍ତି, କିନ୍ତୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛକାର ନାହିଁ। ଆପଣ ଦେଖିବେ ଗୋଟେ ଗୋଟେ ପରିବାରର ଖାଇବାକୁ ମିଳୁନି, ସେମାନେ ପାଠ କ'ଣ ପଢ଼ିବେ। ସରକାର ଅବଶ୍ୟ ଯୋଜନା କରୁଛି ମୋ ଡାଲି ମୋ ଭାତ, କିନ୍ତୁ ସେ ପିଲାକୁ 15 ବର୍ଷ ହେଲା ପରେ ଯାଜନ ଯିବାଟା ବାଧ୍ୟ, ସୁରାଟ ଯିବାଟା ବାଧ୍ୟ। ସେ ପିଲା ମାଇଣ୍ଡ ମେକଅପ୍ କରୁଛି ନା, ଯେ ମୁଁ କାହିଁକି ପାଠ ପଢ଼ିବି ବା ପାଠ ପଢ଼ିଲେ ମୁଁ ଆଉ କେଉଁଠିକି ଯିବି, ସେ ସୁରାଟ ଯିବି, ସେ ସୂତା ଚଲେଇବି, ଆଉ ମୁଁ କ'ଣ ଇଞ୍ଜିନିୟରଟି ହେଇପାରିବି। ବିଦ୍ୟାଳୟ ଶିକ୍ଷା ଛାଡ଼ିବାର କାରଣ ହେଉଛି, ପ୍ରଥମ କଥା ହେଲା ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ ଅଭାବ, ଯଦ୍ୱାରା କି ଶିକ୍ଷାଦାନ ଠିକ୍ ଭାବେ ହେଇପାରୁନାହିଁ। ଦ୍ୱିତୀୟରେ ଏଇ ଯେଉଁ 25:1 ଟିଚର୍ ସଂଖ୍ୟା ଯେଉଁ କରିଛନ୍ତି, କ୍ଲାସ୍ 5 ଥିବ, 25 ହିସାବରେ ମନେକର ଗୋଟେ 50 ପିଲା ରହିଲେ ବୋଲେ 2 ଶିକ୍ଷକ, କିନ୍ତୁ ସେଠି 5 ଶ୍ରେଣୀ ଥିବ, 2 ଶିକ୍ଷକ ପଢ଼େଇବେ କେମିତି, ଏହାଦ୍ୱାରା ଅସୁବିଧା ହେଉଛି। ଏଇ ଅସୁବିଧା ସବୁ ଦେଖି ମଧ୍ୟ କିଛି ଲୋକ ଏଇ ସ୍କୁଲ ଛାଡ଼ି ମଧ୍ୟ ଅନ୍ୟ ସ୍କୁଲରେ ସେମାନଙ୍କର ନାମ ଲେଖୁଛନ୍ତି। ଦ୍ୱିତୀୟ ତୃତୀୟ କଥା ହେଲା ଯେ ସଚେତନ ମଧ୍ୟ କିଛି ସ୍ଥାନରେ ଏଇ ସଚେତନର ବି ଅଭାବ ରହୁଛି, ଯେଉଁଠିକି ପିଲାମାନେ ପରିବାରର ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ଦେଖୁଛନ୍ତି ଯେ ଆମେ ଉଚ୍ଚ ଶିକ୍ଷା ଯଦି ଦେବାକୁ ଯାଉଛୁ ଆମ ପାଖରେ ସେ ପ୍ରକାର ପଇସା ନାହିଁ ଯେଉଁମାନଙ୍କୁ ଆମ ପିଲାମାନଙ୍କୁ ଆମେ ପଢ଼େଇ ପାରିବୁ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟର ରୂପାନ୍ତରୀକରଣ ଏବଂ ମାଗଣାରେ ଅନେକ ପ୍ରକାର ସୁବିଧା ଦିଆଯାଉଥିଲେ ମଧ୍ୟ ଡ୍ରପ୍ ଆଉଟ୍ ପିଲାଙ୍କୁ ପୁଣି ଥରେ ବିଦ୍ୟାଳୟ ଫେରାଇ ଆଣିବାରେ ବିଶେଷ ସଫଳତା ମିଳୁନାହିଁ, ଯାହାକି ଜିଲ୍ଲାର ଶିକ୍ଷାର ଗୁଣାତ୍ମକ ମାନକୁ ନେଇ ପ୍ରଶ୍ନ ଉଠାଉଛି। ଏଣେ ଅଭିଭାବକଙ୍କ ମଧ୍ୟରେ ସଚେତନତା ଜରୁରୀ ବୋଲି ଶିକ୍ଷାବିତ୍ କୁହନ୍ତି। ତେଣୁ ସରକାର ବିଭିନ୍ନ ଯୋଜନା କଲେ ମଧ୍ୟ ଲୋକ ଯଦି ସଚେତନ ନ ରହିବେ, ପାଠପଢ଼ା ପ୍ରତି ଅନ୍ତତଃ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଯଦି ପିଲା ନ ପଢ଼ିବେ, ତାହେଲେ ଆଗାମୀ ଦିନରେ ସେମାନେ କେମିତି ଜଣେ ଭଲ ନାଗରିକ ହୋଇପାରିବେ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍କୁ ସେମାନେ କେମିତି ଜାଣିବେ, ଆଉ ସେମାନେ କେମିତି ଗୋଟେ ସୁନାଗରିକ ହୋଇପାରିବେ, ସେଇଟା ହେଲା ବର୍ତ୍ତମାନର ପ୍ରଶ୍ନ। ତେଣୁ ଆମେ ସମସ୍ତ ରାଜନୈତିକ କର୍ମଚାରୀଙ୍କ ସହିତ, ଶିକ୍ଷକମାନଙ୍କ ସହିତ, ସରକାର ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରୁଛୁ ଯେ ବହୁଳ ଭାବରେ ଏଇଟା ପ୍ରଚାର କରାଯାଉ, ଲୋକଙ୍କୁ ସଚେତନ କରାଯାଉ। 100 କି 200 ନୁହେଁ, ଗୋଟିଏ ବର୍ଷରେ ବିଦ୍ୟାଳୟ ଛାଡ଼ିଛନ୍ତି 3600 ଜଣ। ସଚେତନତାର ଅଭାବ ଓ ଆର୍ଥିକ ଦୃଷ୍ଟିକୋଣରୁ ବଢ଼ୁଥିବା ଏହି ସମସ୍ୟା ପ୍ରତି ଯଦି ସରକାର ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଏହା ଗୁରୁତର ହୋଇପାରେ ବୋଲି ସତର୍କ କରିଛନ୍ତି ଶିକ୍ଷାବିତ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।